ବାହାରେ ଠିଆ ହୋଇଛି ପାଣି ଟାଙ୍କି, ହେଲେ ଶୋଷ ମେଣ୍ଟାଇ ପାରୁନି। ବର୍ଷା ଦିନେ ବି ପାଣି ଟୋପାଇବା ପାଇଁ ଦଗଞ୍ଜ ବନ୍ଧୁଗୁଡ଼ା ଗ୍ରାମବାସୀ ଅଚଳ ହୋଇପଡ଼ିଛି। ବସୁଧା ଯୋଜନାରେ ତିଆରି ହୋଇଥିବା ପାଣି ଟାଙ୍କି ଫଳରେ ଗୋଟିଏ ମାତ୍ର ନଳକୂପ ଉପରେ ନିର୍ଭର ଶତାଧିକ ଲୋକ। ରାତି ପାଇଲେ ହାଣ୍ଡି ମାଠିଆ ଧରି ମହିଳାଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ଗାଁରେ ଥିବା ସୋଲାର ପମ୍ପ ବି ଲୋକଙ୍କ କାମରେ ଆସିପାରୁନାହିଁ। ଆଉ ଆମର ଗାଁରେ ପାଣିର ବେଶୀ ଅଭାବ, ଲୋକ କହନ୍ତି ଜଳ ହିଁ ଜୀବନ ବୋଲିକରି, ମାତ୍ର ଆମ ପାଇଁକିନା ଜଳ ମରଣ ହୋଇଯାଇଛି। ଗୋଟିଏ ନଳକୂଅ ଅଛି, ଗୋଟିଏ ନଳକୂଅରୁ ଖରାପ ହୋଇଗଲେ ଆମେ ଗାଁ ଗୁଡ଼ାରେ ଯାଇକରି ପାଣି ଆଣୁଛୁ। ବେଶୀ ଅସୁବିଧା, ଆମ ଗାଁରେ 120 ନାହାନ୍ତି ଲୋକ ଥିବୁ, ମାତ୍ର ଘର ଅଛି 22 ଘର ଅଛି, ହେଲେ ଲୋକ ପାଇଁକିନା ବେଶୀ ସମସ୍ୟା। ସୋଲାର ସିଷ୍ଟମ୍ ବନାଇ ଦେଇଛନ୍ତି, ହେଲେ ସେ ସୋଲାର ସିଷ୍ଟମ୍ରେ ପାଣି ଉଠାଉ ନାହିଁ, କିଛି ନାହିଁ। ଆମର ଗାଁଟି ସବସେ ବଡ଼ କାମ ହେ ପାଣିର ସୁବିଧା, ଆହୁରି ରୋଡ୍ ଚାଲବା କାଜେ ବର୍ଷା ସମୟ ହେଲେ କିଚଡ଼ ରାସ୍ତା ଖରାପ ସମସ୍ୟା। ଗୋଟେ ବୋରିଂ ଅଛି, ଘଣ୍ଟା ଘଣ୍ଟା ପରି ଜାଗବାର ପାଣି ପାଇଁ। ଖାଲି ସେତିକି ନୁହେଁ, ଆବାସ ଯୋଗାଇ ଦେବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଭାଗ୍ୟକୁ ଆଦରି ଝାଟିମାଟି କୁଡ଼ିଆ ଘରେ ରହୁଛନ୍ତି ଗ୍ରାମବାସୀ। ଗାଁକୁ ନା ଅଛି ଭଲ ରାସ୍ତାଟିଏ, ନା ହଠାତ୍ କାହା ଦେହ ଖରାପ ହେଲେ ମେଡିକାଲ ଯାଇପାରିବେ ରୋଗୀ। ସମସ୍ୟା ଘେରରେ ଜୁଝି ହେଉଛନ୍ତି ଏମାନେ, ହେଲେ ରାଜ୍ୟ ସରକାର କି ପ୍ରଶାସନର ଏଥିପାଇଁ ନଜର ନାହିଁ। ଗାଁରେ ଅନେକ ଗୁଡ଼ିଏ ସମସ୍ୟା ଅଛି ଯେ ବେଶୀ ଅସୁବିଧା ଅଙ୍ଗନବାଡ଼ି, ଗୋଟେ କିଲୋମିଟର ଯଦି ରାସ୍ତାକୁ ବୁଲିକି ଯିବାର ଅଛି ବୋଲେ ଗୋଟେ କିଲୋମିଟର ପଡ଼ବ, ଆଉ ଏପଟେ ଯଦି ସର୍ଟକଟ୍ ଯିବାର ଅଛି ବୋଲେ ବେଳା ପଡ଼ୁଛି, ନାଲ ପଡ଼ୁଛି, ପୋଖରୀ ପଡ଼ୁଛି, ସେ ଭିତରେ ପିଲାଟିକୁ ଯଦି ଯାଆସ ଭିତରେ ଗୋଟେ ଲୋକ ଯାଆସ ନ କରିଲେ ତାଙ୍କେ ନିଜେ ଯାଆସ କରିପାରିବେ ନାହିଁ। ଘର ଅଛି, ସେ ଘରର ସବୁ କାହାର ପଟା ନାହିଁ, ଏ ଜାଗାରେ ଗୋଟେ ନା ଦୁଇଟା ପଟା ଅଛି ଆର୍ କାହାରି ପଟା ନାହିଁ, ସେମିତି ଜାଗାରେ ଆମେ ଅଛୁ। ଆମର କିଏ ମଧ୍ୟ ଆମର ରିକ୍ସ ନେଉନାହାନ୍ତି, କି ହେବ ବୋଲି କହିବେ ମାତ୍ର ସେଇଟା ହେଉନାହିଁ। ପାଇନ୍ ନେବେ କି କେତେ ଲାଗିବ ବୋଲି କହିଲେ ସେତିକି ଲାଗିବ ବୋଲି କହିବ, ସେଇଟା ନେବେ ମାତ୍ର ସେ ପଟା ଦେବେ ନାହିଁ, ସେଇଟା ହେଲା। ଆର୍ ବେଶୀ ଅସୁବିଧା ଆମର ରୋଡ଼ଟା, ବାଇକ୍ ଫାଇକ୍ରେ ଆମେ ଆସିବୁ, ପିଲା ଛୁଆରୁ ଆସିବୁ ସେ ପଡ଼ିଯାଇ ହେବ, ମାତ୍ର ସେ ରୋଡ଼ଟା ଭଲ ନାହିଁ। ସେ ରୋଡ଼ ତ ହେଲା ବୋଲି କହିଦେବେ, ଆହୁରି ସେ ଅମୁକ ଦିନକୁ ମାଲ ପକାଇବି ବୋଲି କହିବେ, ସେଇଟା ଆହୁରି ହେବ ନାହିଁ। ବନ୍ଧଗଡ଼ ଗ୍ରାମବାସୀଙ୍କୁ ଦେଖିଲେ ମନରେ ପ୍ରଶ୍ନ ଆସୁଛି, କାହିଁକି ରହିଛି ରାଜ୍ୟ ସରକାରଙ୍କ ବସୁଧା ପାନୀୟ ଜଳ ଯୋଜନା। କୋରାପୁଟ ଜିଲ୍ଲା କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।